ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କଲେ ଆଉ କିଛି ବଡ଼ ଘୋଷଣା। ଜୁନ୍ 9 ତାରିଖ ପରେ ଆପଣଙ୍କୁ ମିଳିବାକୁ ହେଉଛି 3ଟି ନୂଆ ସୁବିଧା। ଖାସ କରିକି ଆପଣଙ୍କୁ ମିଳିବାକୁ ହେଉଛି ପେନ୍ସନ୍, ମାଗଣା, ବିଜୁଳି ବିଲ୍। ତେବେ କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ତେବେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ 3ଟି ଦସ୍ତଖତ କରିବେ। ପ୍ରଥମରେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇଠାରୁ ଆଉ ବିଜୁଳି କନ୍ଜ୍ୟୁମରକୁ ଘରକୁ ବିଦ୍ୟୁତ୍ ବିଲ୍ ଆସିବ ନାହିଁ। ଦ୍ୱିତୀୟରେ BSKY କାର୍ଡ଼ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ। ଆଉ ତୃତୀୟରେ ଦସ୍ତଖତ କରି ମିଶନ ଶକ୍ତି ମା'ମାନଙ୍କର ବହୁଦିନର ଇଚ୍ଛାକୁ ପୂରଣ କରିବେ। ପାଣ୍ଡିଆନ କହିଛନ୍ତି ବହୁଦିନର ମିଶନ ଶକ୍ତି ମା'ଙ୍କର ଦାବି ଥିଲା ସେମାନଙ୍କୁ ଭତ୍ତା ମିଳୁ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9 ତାରିଖ ପରେ ଶପଥ ନେବା ପରେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବେ। ତେବେ ମିଶନ ଶକ୍ତି ଗ୍ରୁପ୍ର ମା'ମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ ବୋଲି ପ୍ରଚାର ମଞ୍ଚ ଉପରେ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ଏହି 3ଟି ନୂଆ ଯୋଜନା ଯଦି ଏଥର BJD ସରକାର ପୁଣି ଆଉଥରେ ଆସେ, ଅର୍ଥାତ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉଥରେ ହୁଅନ୍ତି, ତେବେ ଆପଣଙ୍କୁ ଜୁନ୍ 9 ତାରିଖ ପରେ ଏ 3ଟି ସୁବିଧା ମିଳିପାରିବ। 1ରେ ମାଗଣା ବିଜୁଳି ବିଲ୍, 2ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ସମସ୍ତଙ୍କୁ କାର୍ଡ଼ ମିଳିବ, 3ରେ ମିଶନ ଶକ୍ତି ଗ୍ରୁପ୍ର ମା'ମାନଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ଆପଣମାନେ କ'ଣ BJDକୁ ଏଥର ଭୋଟ୍ ଦେବେ କି ନାହିଁ ତାହା ବି ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।